ନମସ୍କାର ମୁଁ ଆସିଛି ଯୋଉ ପ୍ରୟାଗରାଜରେ ଅଛି ଡଙ୍ଗା ବାଲା କରୁଛନ୍ତି କରୋଡ଼ କରୋଡ଼ ଶୁଣିଲୁ ପରା ମୁଁ ସତ କହୁଥିଲା ମତେ ପଠେଇଦେବି ମୁଁ ତମକୁ ତମେ ଦେଖି ବତକ ଭଳିଆ ସବୁ ଚଢେଇ ସବୁ ଆଉ ଯୋଉ ଗାଡି ଦେଖିକି ନା ପେମେଣ୍ଟ 40,000 କହୁନଥିଲି ଖାଇବା ଜିନିଷ ଆଣିଛି ନାଇଁ ଖାଲି ଖଇ ଖାଲି ଖାଲି ଖଇ ପୁରୁଣା ପୁରୁଣା ଆମର ଏଗୁଡ଼ା ସବୁ ଆସିବ ଖଇ ଖାଇବେ ମନ୍ଦିର କାଇଁ ଏଇଟା କୋଉଠି ବୁଡ଼ିବ ନଡ଼ିଆ ଫଡ଼ିଆ କିଛି ଲାଗିଲା ନା ମନା କରିଦେଲେ ନଡ଼ିଆ ଫଡ଼ିଆ ନାହିଁ ଆଗରୁ ନଡ଼ିଆ ଫଡ଼ିଆ ଏଇଠି ହଉଥିଲା ଇଆଡ଼େ